ଭାଙ୍ଗିଗଲାଣି ତ ମୋବାଇଲ ମୋବାଇଲ ଧର ଏତେ ଭାଙ୍ଗିଗଲା ମାଂସବୁ ମାଂସବୁ ଟିକେ ଅନେଇଲେ ଇଆଡ଼େ ଇଆଡ଼େ ଟିକେ ଅନ ନିଦ ଭାଙ୍ଗିଗଲା ହାଁ ନିଦ ହେଇଥିଲା ନା ହେଇନଥିଲା ହେଇନଥିଲା ହେଇଥିଲା ହଁ ହଉ କେମିତି ଲାଗିଲା ପାଣିଟା କେମିତି ଲାଗିଲା ଭଲ ଲାଗିଲା ଆଉ ପିଇବ ନିଅ ମୁହଁ ଧୋଇଦିଅ ନିଅ ନିଅ ନାଇଁ ନାଇଁ ନିଅ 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 ମୁହଁ ଧୋଇଦିଅ ମୁହଁ ଧୋଇଦିଅ ନିଅ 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 ପିଇଦିଅ ଟିକେ ପିଇଦିଅ ମାଂସକୁ ନିଅ ପିଇଦିଅ ପିଇଦିଅ ହେଇଗଲା ଏବେ ଶାନ୍ତି ହଉ